ସିଏଜି ଧରିଲା ମିଛ ବନୀକରଣର ସତ ଗୁମର। ମିଛ ବୃକ୍ଷରୋପଣ ନାଁରେ ଲୁଟି ନେଲେ କି 203 କୋଟି ଟଙ୍କା। ଫୁଟପାଥରେ ଲାଗିଥିଲା କି ଗଛ, ଗଛର ସୁରକ୍ଷା ପାଇଁ ନେଟ୍ ସେଡ୍ ଥିଲା କି ମିଛ, ରକ୍ଷଣାବେକ୍ଷଣ ଖର୍ଚ୍ଚ ଥିଲା କି ମିଛ। ଆପଣଙ୍କର କୋଟି କୋଟି ଟଙ୍କାର ଅନିୟମିତତା ହେଇଛି, ମିସ୍ ଆପ୍ରୋପ୍ରିଏସନ ହେଇଛି। ଦୋଷ କରି ଖସିଯିବେ ନା ସତରେ ଦଣ୍ଡ ପାଇବେ। ଯେଉଁ ଅଫିସର ମାନେ କରିଛନ୍ତି ଦୁଇ ଲୋକ ଉପରେ ଇମିଡିଏଟଲି ଆକ୍ସନ ନେବା କଥା। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ମିଛ ବୃକ୍ଷରୋପଣ ସତ ଚୋରି, ଆଜି ରାତି 8:30।